ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଦୀର୍ଘ 4 ବର୍ଷ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିଛନ୍ତି ମେଗାଷ୍ଟାର ଅରିନ୍ଦମ ରୟ। ଦୀର୍ଘ 4 ବର୍ଷ ହେବ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିଠାରୁ ଦୂରେଇ ଯାଇଥିଲେ। କରୋନା ପାଇଁ 2 ବର୍ଷ ଏବଂ ନିଜର ବ୍ୟକ୍ତିଗତ କାମ ପାଇଁ ସେ ଅଲିଉଡ଼ରେ ଆଉ କାମ କରୁନଥିଲେ। ହେଲେ ଏବେ ପୁଣିଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିଛନ୍ତି ଆଉ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ ଏକ ଦମଦାର ମୁଭି। ଏ ମୁଭିଟିର ନାମ ରହିଛି ଗେମ୍। ଏହି ମୁଭିଟି 2023 କିମ୍ବା 2024 ରିଲିଜ୍ ହେବା ପାଇଁ ଯାଉଅଛି। ନିଜେ ଅରିନ୍ଦମ ରୟ ଆଜି ତାଙ୍କର ଗୋଟିଏ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ଆପଣମାନଙ୍କୁ ସେ ଭେଟିଦେବା ପାଇଁ ଯାଉଛନ୍ତି ଗୋଟିଏ ନୂଆ ଓଡ଼ିଆ ମୁଭି ଯାହାର ନାମ ରହିଛି ଗେମ୍। ଏପର୍ଯ୍ୟନ୍ତ ଏହି ମୁଭିଟିର ଟାଇଟଲ୍ ସିଲେକ୍ସନ୍ ହୋଇନଥିଲେ ମଧ୍ୟ ତାଙ୍କର ଫ୍ୟାନ୍ସମାନେ ଏହି ନାଁଟିକୁ ବାଛିଛନ୍ତି ଆଉ ଏହି ଫିଲ୍ମର ନାଁଟି ଏବେ ସବୁଆଡ଼େ ଭାଇରାଲ୍ ହେଉଛି ଏବଂ ସମସ୍ତେ ପସନ୍ଦ ମଧ୍ୟ କରିଛନ୍ତି ଏହି ଟାଇଟଲ୍ଟିକୁ। ଆଉ ଏହା ମଧ୍ୟ ଅରିନ୍ଦମ ନିଜେ ସ୍ୱୀକାର କରିଛନ୍ତି ଏହି ସିନେମାର ଟାଇଟଲ୍ ଗେମ୍ ହିଁ ରହିବ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, କରୋନା ପାଇଁ ଏବଂ ନିଜର ବ୍ୟକ୍ତିଗତର କିଛି କାରଣ ପାଇଁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିଠାରୁ ପ୍ରାୟତଃ 4 ବର୍ଷ ହେବ ଦୂରେଇ ରହିଥିଲେ ଆଉ କୌଣସି ବି ସିନେମାରେ ଏପର୍ଯ୍ୟନ୍ତ କାମ କରିନଥିଲେ। ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଟିକିଏ ସୁଧାର ଆସିବା ପରେ ଏବେ ପୁଣିଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିଛନ୍ତି ଅଭିନେତା ଅରିନ୍ଦମ ରୟ। ଅରିନ୍ଦମ ରୟ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିବା ପରେ ତାଙ୍କର ସମସ୍ତ ଫ୍ୟାନ୍ସମାନେ ବହୁତ ଖୁସି ଅଛନ୍ତି ଏବଂ ଉତ୍ସବ ମୁଖର ହୋଇପଡ଼ିଛନ୍ତି, କାହିଁକିନା ଦୀର୍ଘ ଦିନ ପରେ ଅରିନ୍ଦମ ରୟକୁ ପୁଣିଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ ଯାଉଛନ୍ତି ଦର୍ଶକ ଆଉ ପୁଣିଥରେ ଓଡ଼ିଆ ସିନେମା ହିଟ୍ ହେବ, ପୁଣିଥରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗେଇ ଯିବ ଏମିତି କିଛି ଆଶା ନାହିଁ। ଏବେ ସବୁ ସୁପରଷ୍ଟାର୍ମାନେ ଆଗେଇ ଆସୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ। ତେବେ ଆପଣମାନଙ୍କ ମତରେ ଅଭିନେତା ଅରିନ୍ଦମ ରୟ, ଅନୁଭବ ଏବଂ ବାବୁସନ ସମସ୍ତେ ଯେତେବେଳେ ଏକାଠି ମିଶି କାମ କରିବେ ପୁଣିଥରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ତ ନିଶ୍ଚିତ ଯିବ। ତେବେ ଆପଣମାନେ ଏହି ସବୁ ସୁପରଷ୍ଟାର୍ଙ୍କ ମଧ୍ୟର କ୍ୟା ଫ୍ୟାନ୍ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ।